ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପିଲାମାନେ ଓଏସ୍ଟିଇଟିରେ କ୍ୱେଶ୍ଚନ୍ ଚ୍ୟାଲେଞ୍ଜିଂ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କ୍ୱେଶ୍ଚନ୍ ଚ୍ୟାଲେଞ୍ଜିଂ କିପରି କରିବେ, ତା ସହିତ ରେଫରେନ୍ସ କ'ଣ ରହିବ ଏବଂ କେଉଁ କେଉଁ କ୍ୱେଶ୍ଚନ୍ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲ୍ରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଏବଂ ଭିଡ଼ିଓକୁ ସେୟାର୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ OSSTET.co.in। ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏକ ଲଗ୍ଇନ୍ର ଅପ୍ସନ୍ ଆସିବ। ତ ଲଗ୍ଇନ୍ର ଅପ୍ସନ୍ ଆସିଲା ପରେ ତ ଆପଣମାନେ କ'ଣ କରିବେ, ଦେଖନ୍ତୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ତଳକୁ ଯିବେ। ଆପଣମାନେ ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ ଦେଇଛି ଦ ଚ୍ୟାଲେଞ୍ଜ ଫର୍ କ୍ୱେଶ୍ଚନ୍। ତ ଆପଣମାନେ କ'ଣ କରିବେ, ତାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ ତାରି ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ କହି ରଖୁଛି ଆପଣମାନଙ୍କୁ, ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ରହିଛି ରୋଲ୍ ନମ୍ବର ଆଡ଼ମିଟ୍ କାର୍ଡ଼ ଉପରେ, ତ ତାକୁ ଆପଣମାନେ କ'ଣ କରିବେ ଏଠି ଦେବେ। ତା ସହିତ ଦେଖନ୍ତୁ ଆପଣମାନଙ୍କର ଯେଉଁ ରହିଛି ମୋବାଇଲ୍ ନମ୍ବର, ଏଇ ମୋବାଇଲ୍ ନମ୍ବର ଆପଣମାନେ ଏଠି ଦେବେ। ତା ସହିତ ଦେଖନ୍ତୁ ଆପଣମାନଙ୍କୁ କହି ରଖୁଛି, ଏଠି ଯେଉଁ ରହିଛି ଆପଣମାନଙ୍କର କ୍ୟାଟେଗୋରୀ ବା ଆପଣଙ୍କର ଯେଉଁ ପେପର, ତ ଆପଣମାନେ କ'ଣ କରିବେ ତାରି ଉପରେ ସିଲେକ୍ଟ କରିବେ। ତ ଆପଣମାନଙ୍କୁ ଏଠି ଦେଖାଉଛି, ଆପଣମାନେ ଯଦି ଏଜୁକେସନ୍ ଟିଚର୍ ପାଇଁ ଯଦି ଆପଣମାନେ ସିଲେକ୍ଟ କରୁଛନ୍ତି, ଆପଣମାନଙ୍କର ଯେଉଁ ସାଇନ୍ସ ରହିଛି, ଆର୍ଟ୍ସ ରହିଛି କିମ୍ବା ହିନ୍ଦୀ ସାଂସ୍କ୍ରିଟ୍ରେ, ତ ଆପଣମାନେ ଇୟର୍ ଉପରେ କ୍ଲିକ୍ କରିବେ। କିମ୍ବା ଯଦି କ୍ୟାଟେଗୋରୀ ଟୁରେ ଆପଣମାନଙ୍କର ଫିଜିକାଲ୍ ସାଇନ୍ସ ରହିଛି, ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ ରହିଛି ତ ଷ୍ଟ୍ରିମ୍। ତ ଆପଣମାନେ କ'ଣ କରିବେ, ଏଇ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆପଣମାନଙ୍କର କ'ଣ ଷ୍ଟ୍ରିମ୍ ଥିଲା, ତ ଏଇ ଷ୍ଟ୍ରିମ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଷ୍ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ ଦେଇଛି କ୍ୱେଶ୍ଚନ୍ ସେଟ୍ କୋଡ଼। ତ ଦେଖନ୍ତୁ ଆପଣମାନଙ୍କର ଯେଉଁ ସେଟ୍ ଥିଲା, ଆପଣମାନଙ୍କର କେଉଁ ସେଟ୍ ଥିଲା, ତ ତାକୁ ଆପଣମାନେ କ'ଣ କରିବେ, ତାର କୋଡ଼ ସିଲେକ୍ଟ କରିବେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ ନମ୍ବର, ତ କେଉଁ କ୍ୱେଶ୍ଚନ୍କୁ ଆପଣମାନେ ଚ୍ୟାଲେଞ୍ଜିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ, ସେ କ୍ୱେଶ୍ଚନ୍ ନମ୍ବର ଉପରେ ଆପଣମାନେ କ'ଣ କରିବେ, ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଆପଣମାନଙ୍କର ରହିଛି ଯେଉଁ ଏନ୍ସର୍ ସ୍ପେସିଫାଏଡ଼୍ ବାଇ ଦ ସ୍କୋରିଂ କି, କେଉଁ ଏନ୍ସର୍ଟା ଆପଣମାନଙ୍କର ସ୍ପେସିଫାଏଡ଼୍ ହେଇଛି, ମାନେ କେଉଁ ଏନ୍ସର୍ଟା ଆପଣମାନଙ୍କର ଯେଉଁ ଦିଆହେଇଛି ସ୍କୋରିଂରେ, ଏବଂ ଆପଣଙ୍କର ଏନ୍ସର୍ କ'ଣ ରହିଛି, ତ ଆପଣମାନେ କ'ଣ କରିବେ, ତାକୁ ଏଠି ସିଲେକ୍ଟ କରିବେ। ଦେଖନ୍ତୁ ମୁଁ ଏଠି ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଏବି, ଏଡି, ଏସ୍ସି ହେବ କି ବିଡି ହେବ କିମ୍ବା ଏବିସି ହେବ, ତ ଆପଣମାନଙ୍କୁ ଏଠି ବିଭିନ୍ନ ପ୍ରକାର ଅପ୍ସନ୍ ଦେଖାଉଛି, ତ ତାକୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଆପଣମାନଙ୍କର ଏଇଠି ଯେଉଁ ଦେଇଛି ଆପଣମାନଙ୍କୁ ରେଫରେନ୍ସ ଦେଇଛି, ଏଇଠି ଦେଖନ୍ତୁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଏଠି ଆପଣମାନେ ଯେଉଁ ରହିଛି PDF ଫାଇଲ୍ଟିକୁ ଆପଣମାନେ କେଉଁ ରେଫରେନ୍ସ ନେବେ, ଆପଣମାନଙ୍କର ବହି ନେବେ କି ଆପଣମାନଙ୍କର ଯେଉଁ ରହିଛି କିଛି ଆପଣମାନଙ୍କର ଯେଉଁ ଗାଇଡ଼୍ ଅଛି, ତ ସେ ନୋଟ୍କୁ ବି ନେବେ, ତ ଆପଣମାନେ କେଉଁ ରେଫରେନ୍ସ ନେଇକି ଆପଣମାନେ କ'ଣ କରିବେ ଏଇଠି ଅପଲୋଡ଼୍ କରିଦେବେ। ଓକେ, ତାପରେ ଦେଖନ୍ତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିଛି, ତ ଦେଖନ୍ତୁ ଆପଣମାନଙ୍କର ଏଇଠି ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ତା ସହିତ ବ୍ୟାଙ୍କ ନେମ୍ ଦେବେ, କାରଣ ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ଟି ଯେତେବେଳେ ଆପଣଙ୍କର ଯଦି କରେକ୍ଟ ହୋଇଗଲା, ତ ଆପଣମାନେ ମନି ରିଟର୍ନ କରିବେ, ତ ରିଟର୍ନ ଆପଣମାନେ ପାଇପାରିବେ। ତା ସହିତ ଆପଣମାନେ ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି, ତାପରେ ଦେଖନ୍ତୁ ଆପଣମାନଙ୍କର ଯେଉଁ ରହିଛି ବ୍ରାଞ୍ଚ ନେମ୍, ତା ସହିତ ଆପଣମାନଙ୍କର IFSC କୋଡ଼। ତ ଏତିକି କରିକି ଆପଣମାନେ କ'ଣ କରିବେ, ଏଠି ଯେଉଁ ରହିଛି ସେଭ୍ ଆଣ୍ଡ ପ୍ରୋସିଡ଼୍ ଟୁ ପେମେଣ୍ଟ, ତ ତାରି ଉପରେ କ୍ଲିକ୍ କଲେ ଆପଣମାନଙ୍କର ପର୍ କ୍ୱେଶ୍ଚନ୍ରେ ଆପଣମାନଙ୍କର 500 ଟଙ୍କା ଲେଖା ପଡ଼ିବ ଏବଂ 500 ଟଙ୍କା ଆପଣମାନଙ୍କର କଟିଯିବ। ଦେଖନ୍ତୁ ତାପରେ ଆପଣମାନଙ୍କୁ କହି ରଖୁଛି, ତ କେଉଁ କେଉଁ କ୍ୱେଶ୍ଚନ୍ ଆପଣମାନେ ଏକୁ ଯେଉଁ ରହିଛି ଆପଣମାନଙ୍କର ଚ୍ୟାଲେଞ୍ଜ କରିବେ। ଦେଖନ୍ତୁ କହି ରଖୁଛି ଆପଣମାନଙ୍କର ଡେସ୍କ୍ରିପ୍ସନ୍ରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଆପଣମାନେ ସେଥିରେ ଜଏନ୍ ହୋଇଯାଆନ୍ତୁ ଏବଂ ସେଥିରେ ଆପଣମାନେ ଜାଣିପାରିବେ, ତ ଆପଣମାନେ କେଉଁ କେଉଁ କ୍ୱେଶ୍ଚନ୍କୁ ଚ୍ୟାଲେଞ୍ଜିଂ କଲେ ଆପଣମାନଙ୍କର ଭଲ ହେବ। ଓକେ, ତ ଏଇଥିଲା ଆପଣମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡ଼େଟ୍ ଯାହାକି ମୁଁ ଆପଣମାନଙ୍କୁ ପ୍ରଦାନ କଲି। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଥ୍ୟାଙ୍କ ୟୁ।